ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ? ମୋର ହାର୍ଦ୍ଦିକ ପାଣ୍ଡ୍ୟା। ଆଚ୍ଛା ଦେଖିଲେ ଆଜି ପାଖରୁ ଦେଖିଲେ କେମିତି ଫିଲ୍ ହେଉଛି? ଖୁସି ଲାଗୁଛି। ବହୁତ ଦିନ ପରେ ମାନେ ଆସିଛନ୍ତି, ଟିକେଟ୍ ପାଇନାହାନ୍ତି, କେତେ ଦୁଃଖ ମନ? ମନ ତ ବହୁତ ଦୁଃଖ, ଟିକେଟ୍ ପାଇଲିନି, କିନ୍ତୁ ପ୍ଲେୟାରଙ୍କ ପାଖରେ ଦେଖିଲେ ଖୁସି ଲାଗିଲା। ବିରାଟ ଭଲ ଲାଗିଲା, କିନ୍ତୁ ବିରାଟ ଯେହେତୁ ଆସିନାହାନ୍ତି, ସହରକୁ ଦେଖିପାରିଲୁ ଆଉ କାହାକୁ ଦେଖିପାରିଲୁ। ମ୍ୟାଡ଼ାମ ଆପଣଙ୍କ ଫେଭରେଟ୍ କ୍ରିକେଟ୍ ପ୍ଲେୟାର ମାନଙ୍କୁ ଏତେ ପାଖରେ ଦେଖିଲେ କେମିତି? ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଓଡ଼ିଶାରେ କ୍ରିକେଟ୍ ବହୁତ ଭଲ ଲାଗିଲା, ତ ପାଖରୁ ଦେଖିକି ବହୁତ ଖୁସି ଲାଗିଲା। ମ୍ୟାଡ଼ାମ ଟିକେଟ୍ ବାରବାଟୀରେ ହେଉଛି, ଯେହେତୁ ଟିକେଟ୍ ଆପଣଙ୍କୁ ମିଳିଛି? ନାଇଁ ଆମେ ତ ଯାଇପାରିବୁନି, ଆମେ ତ ପ୍ଲେୟାର ମାନେ ଆସିନାହାନ୍ତି, ବିରାଟ ପେଟ ଆସିନାହାନ୍ତି, ତେଣୁକରି ସେଥିପାଇଁ ଯାଇ ହେଉ। ଗତକାଲିର ମ୍ୟାଚ୍ ବିଷୟରେ କହିବାକୁ ଚାହିଁବି, ଗତକାଲି ଯେଉଁ ମ୍ୟାଚ୍ ବହୁତ ଖରାପ ପ୍ରଦର୍ଶନ ରହିଲା ଟିମ୍ ଇଣ୍ଡିଆର, 7 ବର୍ଷ ପରେ ସାଉଥ ଆଫ୍ରିକାର କ'ଣ ପରଫର୍ମାନ୍ସ ଟିମ୍ ଇଣ୍ଡିଆ, କେବେ ସାଉଥ ଆଫ୍ରିକା ବାରବାଟୀରେ ସାମ୍ନାସାମ୍ନି ହେଇଥିଲେ ମୁଁ ତ ଜାଣିନି, କିନ୍ତୁ ଆଶା କରୁଛି କାଲି ମ୍ୟାଚ୍ ନିଶ୍ଚୟ ଭଲ ରହିବ।